ମଠ ସଂସ୍କୃତି ପ୍ରତି ସରକାରଙ୍କର ବୈମାତୃକ ମନୋଭାବ, ଅତିବଡ଼ିଙ୍କ ସାଧନା ଓ ସମାଧିପୀଠ ପ୍ରତି ନାହିଁ ସମ୍ମାନ, ସମାଧିପୀଠରେ ସରକାରୀ କାର୍ଯ୍ୟାଳୟ ନିର୍ମାଣ ନେଇ ଅସନ୍ତୋଷ। ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ ବ୍ୟାସଦେବଙ୍କ ରଚିତ ଶ୍ରୀମଦ୍ ଭାଗବତକୁ ଓଡ଼ିଆରେ ଅନୁବାଦ କରି ସମଗ୍ର ଉତ୍କଳବାସୀଙ୍କ ପାଇଁ ସେ ଚିର ନମସ୍ୟ। କିନ୍ତୁ ପୁରୀ ସମୁଦ୍ରକୂଳରେ ଥିବା ତାଙ୍କ ସାଧନା ଓ ସମାଧିପୀଠ ଆଜି ଅବହେଳିତ, ଅନୁପ୍ରବେଶ ଓ ଜବରଦଖଲରେ ରହିଛି ସମାଧିପୀଠ, ଫଳରେ ମଠ ଜାଗାର ଉନ୍ନତିକରଣ ସମ୍ଭବ ହୋଇପାରୁନି। ସେପଟେ ମଠ ସମ୍ପତ୍ତିକୁ ସୁରକ୍ଷା ଦେବା ବଦଳରେ ଏହା ଉପରେ ଲୋଲୁପ ଦୃଷ୍ଟି ପକାଇଛି ପ୍ରଶାସନ। ଏହି ଜାଗାରେ ବଳିଆ ପଣ୍ଡା ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ନିର୍ମାଣ ଚାଲିଛି, ଯାହାକୁ ଦୃଢ଼ ବିରୋଧ କରିଛନ୍ତି ସଂସ୍କୃତି ପ୍ରେମୀ। ମୋତେ ଏ ବିଷୟରେ କିଛି ଅବଗତ କରାଯାଇ ନାହିଁ। ଅତୀତରେ ଦୁଇ ମାସ ଦେଢ଼ ମାସ ତଳେ ତହସିଲଦାର ଯାଇଥିଲେ ମଠକୁ ଏବଂ ସେଠି ଗୋଟେ RI ଅଫିସ କରିବା ପାଇଁ ମୋତେ କହିଲେ। ମୁଁ କହିଲି ସେଟା ତ ଆମର ଗୋଟେ ଥିଲା ଭାଗବତ ଆଲୋଚନା କେନ୍ଦ୍ର, ଆଉ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଥିଲେ ଏବଂ ଜଗନ୍ନାଥ ଦାସଙ୍କର ଯେଉଁ ସ୍ମୃତି ବଡ଼ଓଡ଼ିଆ ମଠ, ତାଙ୍କ ଜନ୍ମପୀଠ ସାତଲାଣୀ ମଠ, ସେହି ଭାବରେ ସୁରକ୍ଷିତ ରଖିବା ପାଇଁ ଏବଂ ତାକୁ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ଆମର ଅବହେଳା ନିଶ୍ଚିତ। ଗୋଟିଏ ପଟେ ଭାଗବତ ଟୁଙ୍ଗିକୁ ମିଳୁଛି ସରକାରୀ ଅନୁଦାନ, ଅନ୍ୟପଟେ ଭାଗବତ ସ୍ରଷ୍ଟାଙ୍କ ପୀଠକୁ କରାଯାଉଛି ହତାଦର। ଦିନକ ପରେ ଅର୍ଥାତ୍ ସେପ୍ଟେମ୍ବର 23 ଅତିବଡ଼ିଙ୍କର ଜନ୍ମଦିନ, ତେବେ ଜାଗା ବିବାଦରେ ଥିବାରୁ ଜନ୍ମଦିନ ପାଳନକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ଯଦି ଏବେଠାରୁ ଏହି ଜାଗାର ସୁରକ୍ଷା କଥା ଚିନ୍ତା ନ କରାଯାଏ, ତେବେ ଅତିବଡ଼ିଙ୍କର ସ୍ମୃତିକୁ ଜାବୁଡ଼ି ଧରିଥିବା ଏହି ମଠ ନିଶ୍ଚିହ୍ନ ହୋଇଯିବ। ତେବେ ଅତିବଡ଼ିଙ୍କ ଜନ୍ମ ଜୟନ୍ତୀରେ ହେବାକୁ ଥିବା ବୈଠକରେ ଏନେଇ ଆଲୋଚନା ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ତହସିଲଦାର ମହାଶୟଙ୍କୁ ପଚରାଯାଇଥିଲା ଯେ ଏଠି କ'ଣ ଘର କ'ଣ କରୁଛନ୍ତି, ନା ଏଠି RI ଅଫିସ୍ ପାଇଁ ଆମେ କରିବୁ, ଯିଏ କୌଣସି ତା'ର ଅଂଶୀଦାର ନୁହଁ। ଜଗନ୍ନାଥ ଦାସଙ୍କର ତ ସନ୍ତାନ ସନ୍ତତି କିଛି ନଥିଲେ, ଯିଏ ଶିଷ୍ୟ ବାଡ଼ି ବି ନଥିଲେ, ଚଞ୍ଚକତା କରି କାଗଜପତ୍ର କରିକି ନେଇକି ପଳେଇଲେ, ସିଏ ଖଣ୍ଡେ ଖଣ୍ଡେ କରିକି ସେତକୁ ବିକି ସାରିଲେଣି ସବୁ। ଯେତିକି ଜାଗା ଥିଲା ସାତଲଡ଼ି ମଠର, ପ୍ରାଚୀନତମ ସାତଲଡ଼ି ମଠର, ସେତିକି ଜାଗା ନାହିଁ। ବର୍ତ୍ତମାନ ଦେଖନ୍ତୁ 24 ଦିନ ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମତିଥି ପାଳନ କରାଯିବ ସାତଲଡ଼ି ମଠରେ। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମେଟ୍ରିକ ପରେ ଯେଉଁ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଯେଉଁ ଇସ୍ୟୁ ରହିଛି, ଆନ୍ସିଲାରୀ ଇସ୍ୟୁ ରହିଛି, ସାତଲଡ଼ି ମଠରେ ଯେଉଁ ଡେଭଲପମେଣ୍ଟାଲ ୱାର୍କ ରହିଛି, ଯେଉଁ ଦୋକାନ ଘରର ଇସ୍ୟୁ ରହିଛି, ତାକୁ କଲେକ୍ଟରଙ୍କର ଅଧ୍ୟକ୍ଷତାରେ, ଯେହେତୁ କଲେକ୍ଟର ସାତଲଡ଼ି ମଠରେ ଅଛନ୍ତି ଅଧ୍ୟକ୍ଷ, ତେଣୁ ତାଙ୍କର ଗୋଟେ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେବ। ଲୋକ କଥା ଅନୁସାରେ ସମୁଦ୍ରକୂଳରେ ଆସ୍ଥାନଟିଏ ପାଇଁ ଅତିବଡ଼ି ବରୁଣଦେବଙ୍କ ଶରଣାପନ୍ନ ହେବାରୁ ସମୁଦ୍ରର 7 ଲହଡ଼ି ପଛକୁ ଘୁଞ୍ଚି ଯାଇଥିଲା। ସେବେଠାରୁ ଏହା 7 ଲହଡ଼ି ମଠ ଭାବରେ ପରିଚିତ। ତେବେ ଏହାର ସୁରକ୍ଷା ପ୍ରତି କେବେ ଦୃଷ୍ଟି ଦେବେ ସରକାର, ତାହା ଦେଖିବାକୁ ଅପେକ୍ଷା ରହିଲା। ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।